ଓଡ଼ିଆ ଦରଖାସ୍ତ। ତୁମ ବିଦ୍ୟାଳୟରେ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରିବା ନିମନ୍ତେ ପ୍ରଧାନ ଶିକ୍ଷକଙ୍କ ପାଖକୁ ଦରଖାସ୍ତ ଲେଖ। ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, ଆଦର୍ଶ ବିଦ୍ୟାଳୟ ରଣିଆକଟା। ବିଷୟ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ନିମନ୍ତେ। ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ଆମ୍ଭେ ଆପଣଙ୍କ ବିଦ୍ୟାଳୟର ଛାତ୍ରଛାତ୍ରୀ ଅଟୁ। ଆମ ବିଦ୍ୟାଳୟଟି ଅଦ୍ୟାବଧି ପର୍ଯ୍ୟନ୍ତ ବହୁତ ଶୃଙ୍ଖଳିତ ଭାବରେ ଚାଲି ଆସୁଅଛି। ଆମ୍ଭମାନଙ୍କ ପାଠପଢ଼ା ପାଇଁ ଶିକ୍ଷକଙ୍କଠାରୁ ନେଇ ପ୍ରତ୍ୟେକ ଉପକରଣ ଯଥେଷ୍ଟ ସୁବିଧା ରହିଅଛି। କିନ୍ତୁ ଆମେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ତଥା ଅନ୍ୟ ସହକର୍ମୀ ମିଶି 500 ଜଣ ଏହି ବିଦ୍ୟାଳୟରେ ସକାଳ 9 ଘଟିକା ଠାରୁ ସନ୍ଧ୍ୟା 5 ଘଟିକା ପର୍ଯ୍ୟନ୍ତ ଉପସ୍ଥିତ ରହୁଥିବା ବେଳେ ପାନୀୟ ଜଳର ଅଭାବ କାରଣରୁ ନାହିଁ ନଥିବା କଷ୍ଟକୁ ଅନୁଭବ କରୁଅଛୁ। 1 ଲିଟର ବିଶିଷ୍ଟ ପାଣି ବୋତଲ ଘରୁ ଯାହା ଆମେ ଆଣିଥାଉ ତାହା ଯଥେଷ୍ଟ ହୋଇନଥାଏ। ଏପରି ଶୀତ, ଖରା, ବର୍ଷା ପ୍ରତ୍ୟେକ ସମୟରେ ପାଣିର ନିହାତି ଆବଶ୍ୟକ ହେଉଥିବା ବେଳେ ବିଦ୍ୟାଳୟରେ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ନଥିବା କାରଣରୁ ଶୋଷ ବିକଳରେ ଖରାପ ପାଣିକୁ ପେୟ ରୂପରେ ବ୍ୟବହାର କରି ଅନେକ ଛାତ୍ରଛାତ୍ରୀ ଅସୁସ୍ଥ ଜଣାପଡ଼ିଛନ୍ତି। ଏଭଳି ଖରାପ ପାଣି ପିଇ ଆଗକୁ କେହି ଅସୁସ୍ଥ ନ ହୁଅନ୍ତୁ, ତାର ସମ୍ପୂର୍ଣ୍ଣ ନିରାକରଣ ଉପଲକ୍ଷେ ଆପଣ ସରକାରଙ୍କୁ ଜଣାଇ ଏକ ସ୍ଥାୟୀ ବ୍ୟବସ୍ଥା କରାନ୍ତୁ। ଏହାଦ୍ୱାରା ଆମେ ସମସ୍ତେ ଶୁଦ୍ଧ ପାନୀୟ ଜଳ ପିଇ ସୁସ୍ଥ ରହିପାରିବା। ଏଣୁ ସବିନୟ ଅନୁଗ୍ରହ କ୍ରମେ ଆପଣ ଉକ୍ତ ବିଷୟ ପ୍ରତି ଧ୍ୟାନ ଦେଇ ଏକ ସ୍ଥାୟୀ ପାନୀୟ ଜଳ ବ୍ୟବସ୍ଥାର ସୁବିଧା କରାଇଲେ ଆମ୍ଭେ ସମସ୍ତ ବିଦ୍ୟାର୍ଥୀ ଆପଣଙ୍କ ନିକଟରେ ଚିରୋପକୃତ ରହିବୁ। ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ରଛାତ୍ରୀ ରିତେଶ କୁମାର ସାହୁ, ଶ୍ୱେତାରାଣୀ ସାହୁ, ବିଶ୍ୱଜିତ ରଥ, ସିଦ୍ଧାର୍ଥ ବିଶ୍ୱାଳ, ଆଦର୍ଶ ବିଦ୍ୟାଳୟ ରଣିଆକଟା। ତାରିଖ 27/4/2025।